ଆଜି ମହିଳା କମିଶନ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜାଗିମଙ୍ଗତ ପଣ୍ଡା। ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି, କାରଣ ପୂର୍ବରୁ ତାଙ୍କୁ ନୋଟିସ୍ ଜାରି କରିଥିଲେ ମହିଳା କମିଶନ ଅଧ୍ୟକ୍ଷା। ଯଦିଓ ପୂର୍ବ ନୋଟିସ୍ରେ ସେ ଆସିନଥିଲେ, ତାପରେ ମହିଳା କମିଶନ ଅଧ୍ୟକ୍ଷା ଆଉ ଗୋଟେ ନୋଟିସ୍ ଦେଇଥିଲେ। ଆଜି ତାରିଖ ଥିଲା, ଆଜି ଦିନ 11ଟା ବେଳେ ତାଙ୍କୁ ସମୟ ଦିଆହେଇଥିଲା ଅଫିସରେ ବ୍ୟକ୍ତିଗତ ଭାବେ କାର୍ଯ୍ୟାଳୟରେ ହାଜର ହେବା ପାଇଁ। ଯଦି ହାଜର ନ ହେବେ, ଏହା ପୂର୍ବରୁ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଥିଲେ, ଯଦି ବ୍ୟକ୍ତିଗତ ଭାବେ ହାଜର ନ ହେବେ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଆଧାରରେ ଆଜି ଠିକ୍ 11ଟା ବେଳେ ହାଜର ହୋଇଥିଲେ ଓଟିଭି ଏମ୍ଡି ଜାଗିମଙ୍ଗତ ପଣ୍ଡା ମହିଳା କମିଶନଙ୍କ କାର୍ଯ୍ୟାଳୟରେ। ସିଧାସଳଖ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। ପ୍ରାୟ 30 ମିନିଟ୍, 35 ମିନିଟ୍ କାର୍ଯ୍ୟାଳୟରେ ରହିଲେ। କିନ୍ତୁ ଯାହା ସୂଚନା ମିଳିଛି, ଯାହା ଜଣାପଡ଼ିଛି, ସେ ଆଜି ନିଜର ପକ୍ଷ ରଖିନାହାନ୍ତି ମହିଳା କମିଶନ ଅଧ୍ୟକ୍ଷାଙ୍କ ଆଗରେ। ଯେତେବେଳେ ତାଙ୍କର ନମ୍ବର ଆସିଲା, ତାଙ୍କର ପାଳି ଆସିଲା, କାରଣ ସକାଳୁ ଅଲଗା ବ୍ୟକ୍ତି ବିଶେଷ ଥିଲେ, ଅଲଗା କେସ୍ର ମଧ୍ୟ ଶୁଣାଣି କରୁଥିଲେ ମହିଳା କମିଶନ ଅଧ୍ୟକ୍ଷା। ତେଣୁ ଜାଗିମଙ୍ଗତ ପଣ୍ଡାଙ୍କର ଯେତେବେଳେ ପାଳି ଆସିଲା, ସେ ନିଜର କାର୍ଯ୍ୟର ଦେଖାଇ, ନିଜର କାର୍ଯ୍ୟ ଅଛି ଦେଖାଇ, ସମୟର ଅଭାବ ଦେଖାଇ, ଲିଖିତ ଆକାରରେ ଆଜି ମହିଳା କମିଶନ ଅଧ୍ୟକ୍ଷାଙ୍କ ଆଗରେ ଲିଖିତ ଆକାରରେ ସମୟ ନାହିଁ କହିକି ପକ୍ଷ ରଖିନାହାନ୍ତି, ଚାଲି ଆସିଛନ୍ତି, ପକ୍ଷ ରଖିନାହାନ୍ତି ଏବଂ କୌଣସି ସାମ୍ବାଦିକଙ୍କୁ ମଧ୍ୟ ସମ୍ମୁଖୀନ ହୋଇନାହାନ୍ତି। ଯଦିଓ ତାଙ୍କର ପୂର୍ବରୁ ତାଙ୍କର ଓଟିଭିର କର୍ମକର୍ତ୍ତାମାନେ କହିଥିଲେ ପଣ୍ଡା କ୍ୟାମେରା ସମ୍ମୁଖରେ ସମ୍ମୁଖୀନ ହେବେ, ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିବେ, କିନ୍ତୁ ଠିକ୍ ସମୟରେ ସେ ବାହାନା କରିକି ଏଡ଼େଇ ଯାଇଥିଲେ ସାମ୍ବାଦିକମାନଙ୍କୁ ଏବଂ ସିଧାସଳଖ ଚାଲି ଆସିଥିଲେ ମହିଳା କମିଶନ ଅଧ୍ୟକ୍ଷାଙ୍କ ଅଫିସରୁ। ତେବେ ଆଜି ଅଭିଯୋଗକାରୀଙ୍କ ଓକିଲ ମଧ୍ୟ ସେଠାରେ ହାଜର ଥିଲେ। ସେ ତାଙ୍କର ପକ୍ଷ ରଖିଥିଲେ ଏବଂ ସେ ମଧ୍ୟ ଅପେକ୍ଷା କରିଥିଲେ ଶ୍ରୀମତୀ ପଣ୍ଡା କ'ଣ ତାଙ୍କର ପକ୍ଷ ରଖୁଛନ୍ତି, ପୁରା ଘଟଣା ଉପରେ କ'ଣ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ମହିଳା କମିଶନ ଆଗରେ କ'ଣ କହୁଛନ୍ତି, ତା ଏଗେନଷ୍ଟରେ ସେ ନିଜକୁ ମଧ୍ୟ ପ୍ରିପେୟାର କରିଥିଲେ ଓକିଲ। କିନ୍ତୁ ଜାଗିମଙ୍ଗତ ପଣ୍ଡା ମଧ୍ୟ ସମୟ ଦେଇନଥିଲେ ବୋଲି ତାଙ୍କର ଓକିଲ କହିଛନ୍ତି। ତେବେ ଯାହା ସୂଚନା ମିଳିଛି, ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି କି ପୁଣି ଗୋଟିଏ ତାଙ୍କୁ ନୋଟିସ୍ ଦିଆଯିବ, ଡିସିପିଙ୍କ ମାଧ୍ୟମରେ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଦିଆଯିବ। ଯଦି ଆଜି ତାଙ୍କର ପକ୍ଷ ରଖିନାହାନ୍ତି, ତେବେ ଆଉ ଗୋଟେ ତାଙ୍କୁ ନୋଟିସ୍ ଦିଆଯିବ ଡିସିପିଙ୍କ ମାଧ୍ୟମରେ ହାଜର କରିବା ପାଇଁ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।